ସକ୍ସେସ୍ କେବଳ ସ୍ୱପ୍ନ ନୁହେଁ। ସକ୍ସେସ୍ ହେଉଛି ସେ ସତ୍ୟ ଯାହାକୁ ଅନେକ ଲୋକ ଦୂରରେ ଦେଖନ୍ତି, କିନ୍ତୁ କମ୍ ଲୋକ ଛୁଇଁ ପାରନ୍ତି। ତୁମେ ଯେତେବେଳେ ରାତିରେ ଆକାଶକୁ ଦେଖି ସ୍ୱପ୍ନ ଦେଖ, ସେତେବେଳେ ତୁମ ମନ ଭିତରେ ଗୋଟେ ସ୍ୱର କହେ, "ମୁଁ ଏହା କରିପାରିବି।" କିନ୍ତୁ ସକାଳ ହେଲେ ସେଇ ସ୍ୱରଟା ଧୀରେ ଧୀରେ ଚୁପ୍ ହୋଇଯାଏ, କାରଣ ଜୀବନର ଦାୟିତ୍ୱ, ଭୟ, ଲୋକଙ୍କର କଥା ଓ ନିଜ ଉପରେ ଅବିଶ୍ୱାସ ତାକୁ ଦମନ କରିଦିଏ। ସେଇଠି ହିଁ ଅଧିକାଂଶ ଲୋକଙ୍କର ସ୍ୱପ୍ନ ମରିଯାଏ। କିନ୍ତୁ ସଫଳ ଲୋକଙ୍କ ଜୀବନରେ ଏହି ସ୍ୱରଟା କେବେ ମରେନି। ସେ ଆଘାତ ଖାଏ, ରକ୍ତ ବୁହାଏ, ଆଖିରେ ଲୁହ ଆସେ, ତଥାପି ସେ ସ୍ୱରଟା କୁହେ, "ଚାଲ, ଆଉଥରେ ଚେଷ୍ଟା କର।" ସଫଳତା କେବଳ ଗୋଟେ ଦିନର ଚମକ ନୁହେଁ। ଏହା ହେଉଛି ସେ ଲମ୍ବା ଯାତ୍ରା ଯାହାଠାରେ ଅନେକ ରାତି ଅଛି। ସେଇଠି ତୁମେ ଏକା ରହ। କେହି ବୁଝେନି, କେହି ତାଲି ମାରନ୍ତିନି, କେହି ସାହାଯ୍ୟ କରେନି। ସେ ରାତି ଗୁଡ଼ିକରେ ତୁମକୁ ନିଜ ସହିତ ଲଢ଼ିବାକୁ ପଡ଼େ, ଆଳସ୍ୟ ସହିତ, ଭୟ ସହିତ, ନିଜ ମନର ନେଗେଟିଭ୍ ଭାବନା ସହିତ। ସଫଳତା ସେମାନଙ୍କୁ ମିଳେ ଯେଉଁମାନେ ଏହି ଯୁଦ୍ଧରେ ପଛୁଆ ହୁଅନ୍ତି ନାହିଁ। ତୁମେ ଯଦି ଭାବୁଛ, "ମୋ ପାଖରେ ସାଧନ ନାହିଁ, ମୋ ଫ୍ୟାମିଲି ଦୁର୍ବଳ, ମୋ ପାଖରେ ସମର୍ଥନ ନାହିଁ, କିଏ ମୋତେ ସପୋର୍ଟ କରୁନାହିଁ", ତେବେ ମନେ ରଖ, ପୃଥିବୀର ଅଧିକାଂଶ ମହାନ ଲୋକ ଶୂନ୍ୟରୁ ଆରମ୍ଭ କରିଥିଲେ। ସେମାନଙ୍କର ପାଖରେ ନା ଟଙ୍କା ଥିଲା, ନା ସମ୍ପର୍କ, ନା ସୁବିଧା। ଥିଲା କେବଳ ଗୋଟିଏ ଜିଦ୍, "ମୁଁ ହାରିବି ନାହିଁ।" ଏହି ଜିଦ୍ ହିଁ ସଫଳତାର ମୂଳ। ଯେଦିନ ତୁମେ ନିଜକୁ କହିଦେବ, "ଯାହା ହେଉ ମୁଁ ଛାଡ଼ିବି ନାହିଁ", ସେଦିନଠାରୁ ତୁମ ଜୀବନ ବଦଳିଯିବା ଆରମ୍ଭ କରିଦେବ। ଦେଖ, ସଫଳତାକୁ ଅନେକ ଲୋକ ଭାଗ୍ୟ ସହ ଯୋଡ଼ନ୍ତି, କିନ୍ତୁ ସତ୍ୟ ହେଉଛି ଭାଗ୍ୟ ସେମାନଙ୍କୁ ମିଳେ ଯେଉଁମାନେ ଦିନେ ଦିନେ ନିଜକୁ ତିଆରି କରନ୍ତି। ତୁମେ ଯେତେବେଳେ ଅନ୍ୟମାନଙ୍କୁ ଶୋଇବାକୁ ଦେଖୁଛ, ସେତେବେଳେ ଯଦି ତୁମେ ନିଜ ସ୍ୱପ୍ନ ପାଇଁ ଜାଗୁଛ, ସେତେବେଳେ ଭାଗ୍ୟ ଧୀରେ ଧୀରେ ତୁମ ପାଖକୁ ଆସେ। ତୁମେ ଯେତେବେଳେ ଅନ୍ୟମାନଙ୍କୁ କମ୍ପ୍ଲେନ୍ କରୁଛ, ଅଭିଯୋଗ କରୁଛ, ସେତେବେଳେ ଯଦି ତୁମେ କାମ କରୁଛ, ସେତେବେଳେ ଭାଗ୍ୟ ତୁମ ପାଇଁ ଦ୍ୱାର ଖୋଲେ। ଦେଖ, ଜୀବନରେ ତୁମକୁ ଅନେକ ଥର ହାରିବାକୁ ପଡ଼ିବ। ଲୋକେ ହସିବେ, ତାନା ମାରିବେ, କହିବେ ତୋ ଦ୍ୱାରା କିଛି ହେବ ନାହିଁ। ସେ କଥା ଗୁଡ଼ିକୁ ତୀର ଭଳି ତୁମ ହୃଦୟକୁ ବାଜିବ। କିନ୍ତୁ ମନେ ରଖ, ଏହି ତୀର ଗୁଡ଼ିକ ହିଁ ତୁମକୁ ଶକ୍ତିଶାଳୀ କରିବ। ଯେଉଁ ଲୋକ ଆଘାତ ଖାଏନି, ସେ କେବେ ମଜବୁତ ହୁଏନି। ସଫଳତା ସେମାନଙ୍କୁ ମିଳେ ଯେଉଁମାନେ ଆଘାତକୁ ଶିକ୍ଷା ଭାବେ ନେଇ ଆଗକୁ ବଢ଼ନ୍ତି। ତୁମେ ଯଦି ଆଜି ନିରାଶ, ଭାଙ୍ଗି ପଡ଼ିଛ, ମନରେ ଅନ୍ଧାର, ତେବେ ଏହାକୁ ଶେଷ ଭାବିବା ଭୁଲ ଅଟେ। ଏହା ହେଉଛି ତୁମ ଗଳ୍ପର ସେଇ ଅଧ୍ୟାୟ ଯାହାପରେ ସବୁଠାରୁ ସୁନ୍ଦର ପୃଷ୍ଠ ଆସିବ। ଯଦି ଅନ୍ଧାର ରାତି ନଥାନ୍ତା, ତେବେ ସୂର୍ଯ୍ୟର ମୂଲ୍ୟ କେହି ବୁଝିପାରୁନଥାନ୍ତି। ଠିକ୍ ସେପରି ସଂଘର୍ଷ ନଥିଲେ ସଫଳତାର ସ୍ୱାଦ କେବେ ବି ମିଳେନି। ଦେଖ, ସଫଳତା କେବଳ ଟଙ୍କା କିମ୍ବା ନାମ ନୁହେଁ। ସଫଳତା ହେଉଛି ତୁମେ ନିଜ ଉପରେ ଗର୍ବ କରିପାରିବ। ଆଇନା ସାମ୍ନାରେ ଛିଡ଼ା ହୋଇ କହିପାରିବ, "ମୁଁ ହାରିନି।" ସେହି ଗର୍ବ ହିଁ ସବୁଠାରୁ ବଡ଼ ସଫଳତା ହେବ। ଯେଦିନ ତୁମେ ନିଜ ଜୀବନର ଦାୟିତ୍ୱ ନିଜ ହାତରେ ନେବ, ସେଦିନଠାରୁ ତୁମେ ସଫଳ ହେବା ଆରମ୍ଭ କରିଦେବ। ମନେ ରଖ ଯେ ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସ୍ୱପ୍ନ ପାଇଁ ବଞ୍ଚିବା କଷ୍ଟକର। ସଫଳତା ସେମାନଙ୍କୁ ମିଳେ ଯେଉଁମାନେ ଏହି କଷ୍ଟକୁ ସ୍ୱୀକାର କରନ୍ତି। ତୁମେ ଯଦି ଆଜି ଆରମ୍ଭ କରିଦେବ, ଛୋଟ ପଦକ୍ଷେପ ନେବ, ଦିନେ ଦିନେ ନିଜକୁ ଭଲ କରିବ, ତେବେ ଗୋଟେ ଦିନ ଆସିବ, ତୁମେ ନିଶ୍ଚୟ ଦେଖିବ ସଫଳତା ତୁମ ସାମ୍ନାରେ ଆସି ଛିଡ଼ା ହୋଇଥିବ। ସେଦିନ ତୁମେ ମନେ ପକାଇବ, ଯେତେବେଳେ ସମସ୍ତେ ସନ୍ଦେହ କରୁଥିଲେ, ଯେତେବେଳେ ତୁମେ ଏକା ଥିଲ, ଯେତେବେଳେ ତୁମେ କାନ୍ଦି କାନ୍ଦି ମଧ୍ୟ ହାରିନଥିଲ ଏବଂ ସେହି ମୁହୂର୍ତ୍ତରେ ତୁମେ ବୁଝିପାରିବ, ସକ୍ସେସ୍ କେବଳ ସ୍ୱପ୍ନ ନୁହେଁ। ସକ୍ସେସ୍ ହେଉଛି ସେ ସତ୍ୟ ଯାହାକୁ ଧୈର୍ଯ୍ୟ, ପରିଶ୍ରମ ଓ ଅଟୁଟ ବିଶ୍ୱାସ ସହିତ ଜୀବନ୍ତ କରାଯାଏ। ଆଜି ଯଦି ତୁମେ ଏଠାକୁ ପହଞ୍ଚିଛ, ଏ ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖୁଛ, ଏ କଥା ଗୁଡ଼ିକୁ ଶୁଣୁଛ, ତେବେ ଏହା କୌଣସି ସହଯୋଗ ନୁହେଁ। ଏହା ତୁମ ଜୀବନରେ ସେହି ମୁହୂର୍ତ୍ତ ଯେଉଁଠି ଭିତରର ମଣିଷଟା ଧୀରେ ଧୀରେ ଜାଗୁଛି। ଯେଉଁ ମଣିଷ ଏତେ ଦିନ ଭୟରେ, ସନ୍ଦେହରେ, ଲୋକଙ୍କ କଥାରେ ଚାପି ରହିଥିଲା, ଆଜି ସେ ମଣିଷ ତୁମକୁ ପଚାରୁଛି, ତୁମେ କେତେ ଦିନ ଏପରି ରହିବ? କେତେ ଦିନ ନିଜ ସ୍ୱପ୍ନକୁ ଦବାଇ ରଖିବ? ଦେଖ, ମନେ ରଖ, ଜୀବନ ପୁଣି ଥରେ ଆସେନି। ଯେ ସମୟ ଚାଲିଗଲା, ସେ କେବେ ଫେରି ଆସିବ ନାହିଁ। ତୁମେ ଯଦି ଆଜି ମଧ୍ୟ ଭୟକୁ ବାଛ, ତେବେ ଆସନ୍ତାକାଲି ଅନୁତାପ ତୁମକୁ ବାଛିବ ଏବଂ ଅନୁତାପ ହେଉଛି ସେଇ ଯନ୍ତ୍ରଣା ଯାହା କେବେ ଦେଖାଯାଏ ନାହିଁ, କିନ୍ତୁ ଜୀବନ ଭର ଜଳାଏ। ତେଣୁ ଆଜି ନିଜକୁ ଗୋଟେ ପ୍ରଶ୍ନ ପଚାର, ମୁଁ ଚେଷ୍ଟା କରିବାକୁ ଡରୁଛି ନା ହାରିବାରୁ? କାରଣ ଚେଷ୍ଟା କଲେ ହାରିବା ସମ୍ଭବ, କିନ୍ତୁ ଚେଷ୍ଟା ନ କଲେ ହାର ତ ନିଶ୍ଚୟ ହିଁ ମିଳିବ। ତୁମ ରାସ୍ତା ସହଜ ହେବନି। ଅନେକ ଦିନ ଆସିବ ଯେଉଁଦିନ ମନ କହିବ, "ଆଜି ଛାଡ଼ିଦେ।" ଅନେକ ରାତି ଆସିବ ଯେଉଁଦିନ ନିଦ ଆସିବନି, ମନ ଭାରି ହୋଇଯିବ, ଆଖିରୁ ଲୁହ ବୋହିବ। ସେହି ମୁହୂର୍ତ୍ତରେ ଯଦି ତୁମେ ନିଜକୁ ସମ୍ଭାଳି ପାର, ତେବେ ବୁଝିବ ତୁମେ ସାଧାରଣ ନୁହେଁ। ସାଧାରଣ ଲୋକ ଆରାମ ଖୋଜନ୍ତି, କିନ୍ତୁ ସଫଳ ଲୋକ ଅର୍ଥ ଖୋଜନ୍ତି। ସେମାନେ ଜାଣନ୍ତି, ଆଜିର କଷ୍ଟ ହିଁ କାଲିର ଗର୍ବରେ ପରିଣତ ହେବ। ଏହି ମୁହୂର୍ତ୍ତରୁ ତୁମେ ନିଜ ସହିତ ଗୋଟିଏ ଅଙ୍ଗୀକାର କର କି ଦେଖୁ କି ନାହିଁ, କିଏ ସାଥ ଦେଉ କି ନାହିଁ, ତୁମେ ନିଜ ପାଇଁ ଦୃଢ଼ ହେବ। କାରଣ ଶେଷରେ ଯେତେବେଳେ ସବୁ ଚୁପ୍ ହୋଇଯାଏ, ସେତେବେଳେ ତୁମ ସହିତ କେବଳ ତୁମେ ହିଁ ରହ। ତୁମର ଆତ୍ମସମ୍ମାନ, ତୁମର ପରିଶ୍ରମ, ତୁମର ସଂଘର୍ଷ, ଏଗୁଡ଼ିକ ହିଁ ତୁମର ସତ୍ୟ ସମ୍ପତ୍ତି। ଭୁଲି ଯାଅ ଲୋକେ କ'ଣ କହୁଛନ୍ତି। ଆଜି ଯେଉଁମାନେ ତୁମକୁ ଦେଖି ହସୁଛନ୍ତି, କାଲି ସେମାନେ ତୁମ ସଫଳତାର କଥା କହିବେ। ଏହା ଦୁନିଆର ନିୟମ। ଦୁନିଆ ପ୍ରଥମେ ପରୀକ୍ଷା ନେଇଥାଏ, ତାପରେ ସମ୍ମାନ ଦେଇଥାଏ। ତେଣୁ ଯଦି ଆଜି ତୁମ ଜୀବନ କଠିନ, ତେବେ ଭୟ ପାଇବାର କିଛି ନାହିଁ। ଏହା ଏକ ସଂକେତ, ତୁମେ ଭୁଲ ରାସ୍ତାରେ ନୁହେଁ, ତୁମେ ଠିକ୍ ରାସ୍ତାରେ ଅଛ। ମନେ ରଖ ଯେ ସଫଳତା କେବେ ହଠାତ୍ ଆସେନି, ଏହା ଧୀରେ ଧୀରେ ତିଆରି ହୁଏ। ତୁମେ ପ୍ରତିଦିନ ଯେ ଛୋଟ ଛୋଟ ପଦକ୍ଷେପ ନେଉଛ, ସେଗୁଡ଼ିକ କଦାପି ହାଲକା ଭାବନି। ଗୋଟିଏ ଦିନ ସେଇ ଛୋଟ ପଦକ୍ଷେପ ମିଶି ମିଶି ଗୋଟିଏ ବଡ଼ ପରିଣାମ ହେବ। ତୁମେ ଆଜି ଯାହା କରୁଛ, ସେଇଟା ହିଁ ତୁମ ଆଗାମୀକାଲିର ଆଇନା ହେବ। ଯେତେବେଳେ ମନ କମଜୋର ଲାଗିବ, ସେତେବେଳେ ମନେ ପକାଇବ କାହିଁକି ତୁମେ ଆରମ୍ଭ କରିଥିଲ। ସେ ସ୍ୱପ୍ନ, ସେ ଅଗ୍ନି, ସେ ଭୋକକୁ ପୁଣି ଥରେ ଜୀବନ୍ତ କର। କାରଣ ତୁମ ଭିତରେ ଯାହା ଅଛି, ସେଇଟା ହିଁ ଏ ଦୁନିଆକୁ ବଦଳାଇ ପାରେ। ସମ୍ଭବତଃ ସାରା ଦୁନିଆ ନୁହେଁ, କିନ୍ତୁ ନିଶ୍ଚୟ ତୁମେ ତୁମ ଦୁନିଆକୁ। ଗୋଟେ ଦିନ ଆସିବ, ଯେଦିନ ତୁମେ ପଛକୁ ଘୂରି ଦେଖିବ। ସେତେବେଳେ ତୁମେ ନିଜକୁ thank you କହିବ, ହାର ନ ମାନିଥିବା ପାଇଁ, ଭୟକୁ ଅଟକାଇ ଆଗକୁ ବଢ଼ିବା ପାଇଁ, ନିଜ ଉପରେ ବିଶ୍ୱାସ ରଖିବା ପାଇଁ। ଏବଂ ସେଇ ମୁହୂର୍ତ୍ତରେ ତୁମେ ନିଜ ହୃଦୟକୁ କହିବ, ହଁ, ସକ୍ସେସ୍ କେବଳ ସ୍ୱପ୍ନ ନୁହେଁ, ସକ୍ସେସ୍ ହେଉଛି ମୋର ସତ୍ୟ।